ନମସ୍କାର, ଜୟ ଜଗନ୍ନାଥ। ଆଜି ହଜବେଣ୍ଡ ଆଣିଛନ୍ତି ଛୋଟ ଛୋଟ ମାଛ, ମହୁରାଳି ଆଉ ଚିଙ୍ଗୁଡ଼ି ମିଶିଛି। ସବୁବେଳେ ରୋହି ଭାକୁଡ଼ ଖାଇକି ହଜବେଣ୍ଡକୁ ଭଲ ଲାଗିଲାନି ତ ସେ ଆଜି କହିଲେ, ମୁଁ ଆଜି ଛୋଟ ମାଛ ଆଣୁଛି, ତାକୁ ମସଲା ଦେଇକି ତାକୁ ଚଡ଼ଚଡ଼ି କରିଦିଅ। ଛୋଟ ମାଛ ଖାଇବା ଭଲ, ଆଖି ପାଇଁ ବି ଭଲ, କିନ୍ତୁ ତାକୁ ବାଛିବାରେ ବହୁତ ସମୟ ଲାଗେ ଆଉ ତାକୁ ବି ପୁରା ଭଲସେ ବାଛିବାକୁ ପଡ଼େ। ତା ଛୋଟ ଛୋଟ ପୁରା ପତଳା ପତଳା କାତି ଥାଏ ଆଉ ପିତ୍ତ ବି ଥାଏ। ତାକୁ ପିତ୍ତ ଯଦି ନ କାଢ଼ିବା ପେଟରୁ, ସେ ପିତା ଲାଗେ। ରୋହି ମାଛ କି ଭାକୁଡ଼ ମାଛ କି ଯେକୌଣସି ବଡ଼ ମାଛ କ'ଣ କଟା ହେଇକି ଆସିଥାଏ, ତାକୁ ଭଲସେ ଧୋଇଦେଲେ ସେ ସାଙ୍ଗେ ସାଙ୍ଗେ ଧୋଇ ହେଇଯାଏ। ବାହାଘର ପରେ ମୁଁ ଯେତେବେଳେ ଫାଷ୍ଟ ଥର ଛୋଟ ମାଛ ଭାଜିଥିଲି, ମୁଁ କ'ଣ କରିଥିଲି, ଯେତିକି ଆଣିଥିଲି ମୁଁ ସବୁ କଢ଼େଇରେ ତେଲ ପକେଇଦେଲି। କଢ଼େଇ ତେଲ ଗରମ ହେଇଗଲା, ମୁଁ ସବୁ ଏକାଥରକେ ସବୁ ପକେଇଦେଲି। ସେ ମାଛ ଆଉ କ'ଣ ଭାଜି ହେଲା? ସବୁ ଆଳୁ ଭର୍ତ୍ତା ହେଇଗଲା। ମୁଁ ଗାଁରେ ଭାଜିଥିଲି। ଦେଇ ନଥିଲେ, ସେ ଯାଇଥିଲେ ତାଙ୍କ ଘରକୁ। ଦେଇଥିଲେ ତ ଦେଇ ଭାଜିଥାନ୍ତେ। ବୋଉ ଚୁଲି ଜଳାଉଥିଲେ। ମୁଁ ଚୁଲି ଜଳେଇ ପାରେନି ବୋଲି ବୋଉ ଜଳେଇ ଦିଅନ୍ତି। ବୋଉ ଚୁଲି ଜଳାଉଥିଲେ ଆଉ ମୁଁ କଢ଼େଇ ବସେଇଲି, ତେଲ ପକେଇଲି। ବୋଉ ମାଛରେ ଲୁଣ ହଳଦୀ ଗୋଳେଇ ଦେଲେ। ମୋତେ ବୋଉ କହିଲେ, ତୁ ଚୁଲି ଜଳେଇ ପାରିବୁନୁ, ନିଜେ ଜଳେଇକି ନିଜେ କରିପାରିବୁନୁ ମାଛ ଭଜା, ତୁ କର, ମାଛ ଭାଜି, ମୁଁ ଜଳେଇବି। ଚୁଲିରେ କଢ଼େଇଟା ବସିଛି, ସେ ତାତିଗଲାଣି। ବୋଉଙ୍କୁ ଜଣେ କିଏ ଡାକିଲେ। ସେ ଡାକିଲେ ଆଉ ବୋଉ କହିଲେ, ମୁଁ ଆସୁଛି, ସାଙ୍ଗେ ସାଙ୍ଗେ ଆସିବି। ତ ବୋଉ ଯାଇକି କଥା ହେଉଛନ୍ତି, କଢ଼େଇ ତ ତାତିଗଲାଣି। ମୁଁ ତେଲ ପକେଇକି ସବୁ ଯେତିକି ମାଛ ଥିଲା ମୁଁ ସବୁ ପକେଇଦେଲି। ପକେଇ ସାରିଲିଣି ଆଉ ବୋଉଙ୍କୁ ବି ଡାକି ବି ପାରୁନି। ସେ ଜଣେ ଠିଆ ହେଇଛନ୍ତି, କଥା ହେଉଛନ୍ତି। ମୋତେ ସେତେବେଳେ ବହୁତ କାନ୍ଦ ବି ଲାଗିଲାଣି ଆଉ ମୁଁ ବୋଉଙ୍କୁ ବି ଡାକି ପାରୁନି। ମାଛକୁ ସିନା ପକେଇଦେଲି, କିନ୍ତୁ ଲଉଟେଇ ପାରୁନି। ସେତେବେଳେ ବାପା ଆସିଲେ। ବାପା କହିଲେ, କ'ଣ ହେଇଛି, ଏମିତି କ'ଣ ବସିଛୁ? କହିଲି, ବାପା, ମାଛ ପକେଇଦେଲି କିନ୍ତୁ ଲଉଟେଇ ପାରୁନି। ବାପା କହିଲେ, ଏଇ କଥା, ରହ ରହ, ମୁଁ ଯାଉଛି। ସାଇକେଲରେ ତ ବାପା ଆସିଥିଲେ। ସାଇକେଲକୁ ସେଇଠି ରଖିକି ପଳେଇ ଆସିଲେ ଚୁଲି ପାଖକୁ। ବାପା ଆମର ସେଇ ମାଛକୁ କେତେ ସୁନ୍ଦର ଭାବରେ ଲଉଟେଇ ଦେଲେ ଆଉ ଭାଜି ବି ଦେଲେ। ମୋତେ କହିଲେ, ଦେଖେ, ଯେତେବେଳେ ମାଛ ଭାଜିବୁ ସବୁ ପକେଇବୁନୁ, ଅଳ୍ପ ଅଳ୍ପ କରିକି ଭାଜିବୁ, ଭଲସେ ଭାଜି ହେବ ଆଉ ଲଉଟେଇ ବି ହେବ। କଥା ସାରିକି ଯେତେବେଳେ ବୋଉ ଆସିଲେ ଚୁଲି ପାଖକୁ, ବାପା ବୋଉଙ୍କ ଉପରକୁ ପାଟି କଲେ। କହିଲେ, ତୁ କେମିତି ଚୁଲି ମୁଣ୍ଡରେ ତାକୁ ଛାଡ଼ିକି ପଳେଇ ଯାଇଛୁ? ତାକୁ ମାଛ ଭଜା ଆସେନି ବୋଲି ତୁ କ'ଣ ଜାଣିନୁ? ବୋଉ ମୋତେ କହିଲେ, ତୁ କାହିଁକି ମନ ଦୁଃଖ କରୁଛୁ? ତୁ ଡରୁଛୁ କାହିଁକି? ଆମେ କିଛି କହିବୁନୁ ତତେ। ମୁଁ ସେତେବେଳେ ଡରିକି ମାନେ ଆଖିରେ ଲୁହ ଆଉ ରହୁନଥିଲା। ମୁଁ ଶୁଣିଥିଲି, ଶାଶୁଘରେ କିଛି ଭୁଲ ହେଇଗଲେ ସମସ୍ତେ କୁହନ୍ତି, ପାଟି ବି କରନ୍ତି, ଗାଳି ବି ଦିଅନ୍ତି। କିନ୍ତୁ ବାପା ବୋଉ ମୋତେ ବୁଝେଇଲେ, ଦେଖ ମା, ତୁ କେବେ ଡରିବୁନି। ତୋ ବାପା ବୋଉ ଯେମିତି, ଆମେ ବି ସେମିତି। ଏଇଠି ଦେଖୁନାହାନ୍ତି, ବିଟୁ କେମିତି ବସିକି ଖାଉଛି। ସିଏ ଭାବୁଛି ତ ଏଇଟା ଘର। ଆଉ ଆଜି ଆମେ ଛୋଟ ଛୁଆର ଜନ୍ମଦିନକୁ ଯାଇଥିଲୁ। ସେଠି ବସିକି ଖାଇବା ସିଷ୍ଟମ୍ କରିନଥିଲେ, ଠିଆ ହେଇକି ଖାଇବ। କିନ୍ତୁ ବିଟୁ ପିହୁ କେମିତି ଖାଇବେ? ତ ସେଥିପାଇଁ ଗୋଟେ ଜାଗାରେ ବିଟୁ ନେଇ ଆସିଲା, ବସିକି ଖାଇଲା। ପିହୁକୁ ମଧ୍ୟ ତା ବାବା ଖୁଆଇଦେଲେ। ପିହୁ କୌଣସି ପାର୍ଟିକୁ ଯାଉ କି କୁଆଡ଼େ ବାହାରେ ବୁଲିବାକୁ ଯାଉ, ଯେତେବେଳେ ବି ଖାଏ, ହଜବେଣ୍ଡ ହିଁ ଖୁଆଇ ଦିଅନ୍ତି। ତାଙ୍କୁ ଖୁଆଇବା ପାଇଁ ବହୁତ ଖୁସି ଲାଗେ। ବିଟୁ ତ ବଡ଼ ହେଲାଣି, ସେ ତ ନିଜ ହାତରେ ଖାଇପାରୁଛି। କିନ୍ତୁ ଯେତେବେଳେ ବିଟୁ ଛୋଟ ଥିଲା, ସେତେବେଳେ ମଧ୍ୟ ବିଟୁ ବାବା ଖୁଆଇ ଦିଅନ୍ତି। ମୁଁ ଖାଇସାରିଲିଣି ଆଉ ଟିକେ ବୁଲି ବୁଲି ଦେଖୁଥିଲି ଆଉ କ'ଣ ହେଇଛି। ଶେଷରେ ଆଇସ୍କ୍ରିମ୍ ନେଇ ବିଟୁ, ପିହୁ ଆଉ ବିଟୁ ବାବା ବାହାରକୁ ଗଲେଣି। ମୁଁ ଯାଇନି। ମୁଁ ଏବେ ଆଇସ୍କ୍ରିମ୍ ନେଇକି ଯାଉଛି। ସେଠି ବସିକି ଟିକେ ଖାଇବୁ, ଟିକେ ବସିବୁ, ତାପରେ ଯାଇକି ଘରକୁ ଯିବୁ। ଏଇଠି ଦେଖନ୍ତୁ, ବିଟୁ ବାବା ବସିକି ଆଇସ୍କ୍ରିମ୍ ଖାଉଛନ୍ତି। ଆଜି ବାହାରେ ବହୁତ ବଢ଼ିଆ ପବନ ଦଉଥିଲା। ଛୋଟ ଛୁଆମାନେ ସାଧାରଣତଃ ବହୁତ ଖୁସି ଥାଆନ୍ତି କୌଣସି ପାର୍ଟିକୁ ଯିବା ପାଇଁ। ଆଜି ସେମିତି ପିହୁ ଆଉ ବିଟୁ ବହୁତ ଖୁସି। କେତେବେଳେ ଯିବୁ ମାମା, ବାରମ୍ବାର ପଚାରୁଥାନ୍ତି, କେତେବେଳେ ଯିବୁ? ଆଜିର ମିନି ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ ଯେଉଁମାନେ ନୂଆ କରି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।